ବ୍ୟାସିନୀ ସଭା ନୂଆପଡ଼ା ଜିଲ୍ଲାରୁ ଆସିଅଛି। ମୋର ବାପାଙ୍କ ନାମ ହେଉଛି ପଦୁରାମ ସଭା, ମାଆଙ୍କ ନାମ ହେଉଛି ତୁଳସୀ ସଭା। ଆମର ପରିବାର ସଦସ୍ୟ ହେଉଛି 6 ଜଣ। ମୋର ବାପା ମା, ମୋ 2 ଭାଇ ଭଉଣୀ ଓ ଅଜାଇ। ମୁଁ ଘରର ବଡ଼, ମୋ ଭାଇ ହେଉଛନ୍ତି ଛୋଟ। ମୋର ବାପା ଚାଷ କରନ୍ତି ଓ ମା ରୋଷେଇ କରନ୍ତି, ତା ସହିତ ବାପାଙ୍କୁ ଚାଷ କରିବାରେ ସାହାଯ୍ୟ କରନ୍ତି। ମୁଁ ଯେତେବେଳେ ଘରେ ଥିଲି, ଗାଁରେ ପଢ଼ୁଥିଲି 1ରୁ 5 ପର୍ଯ୍ୟନ୍ତ, ଗାଁରେ ପଢ଼ିବା ବହୁତ କଷ୍ଟକର ହେଉଥିଲା। ଘରେ ସେତିକି ପଇସା ବି ନଥିଲା, ବହୁତ ଅସୁବିଧା ହେଉଥିଲା ମୋତେ ପଢ଼ିବା ପାଇଁ। ମୁଁ ମାଆଙ୍କୁ ବାପାଙ୍କୁ ଚାଷ କରିବାରେ ମୁଁ ବି ସାହାଯ୍ୟ କରେ, ତାଙ୍କ ସହ ବିଲକୁ ଯାଏ। ମାଇଁ ଆସିକି ଆମକୁ ଜଣାଇଥିଲେ କିସ୍ ବୋଲି ଗୋଟେ ଭୁବନେଶ୍ୱର ଅନୁଷ୍ଠାନ ଅଛି, ଓ ସେଇଟା ମୁଁ 4ର୍ଥ ଶ୍ରେଣୀରେ ଶୁଣିବାକୁ ପାଇଥିଲି, କିନ୍ତୁ ଆମ ପାଖରେ ସେତିକି ପଇସା ପତ୍ର ନଥିବାରୁ ମୁଁ 4ର୍ଥରେ ଆସିପାରିନଥିଲି। ମୁଁ ଏତେ ଦୂରରେ ପଢ଼ିବି ବୋଲି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ କେବେ ଯିବି କେବେ ଯିବି ବୋଲି ବାପାଙ୍କୁ ବହୁତ କହୁଥିଲି। ଏଠି ମୁଁ 2012ରେ ଆସିଲି କିସ୍କୁ। ଯେତେବେଳେ ନୂଆ ନୂଆ ଆସିଥିଲି, ବହୁତ ପିଲା ନୂଆ ନୂଆରେ କାନ୍ଦୁଥିଲେ, କିନ୍ତୁ ମୁଁ କାନ୍ଦୁନଥିଲି। ମୁଁ ବହୁତ ପିଲାଙ୍କୁ ଦେଖି ବହୁତ ଖୁସି ହେଉଥିଲି। ମୁଁ ଏତେ ପିଲାଙ୍କୁ ଦେଖିପାରିଲି, 25,000 ପିଲାଙ୍କୁ ମୁଁ ନିଜ ଆଖିରେ ମୁଁ କେବେ ଦେଖିନଥିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ମୁଁ 7ମ ପଢ଼ୁଥିଲି, ମୋ ସେକ୍ସରେ କିଛି ପିଲା ଜୁଡ଼ ପିଲା ଥିଲେ, ମୁଁ ତାଙ୍କର ଜୁଡ଼ କ'ଣ ଶୁଣିନଥିଲି ଜୁଡ଼। ସେମାନଙ୍କୁ ଜୁଡ଼ କହୁଥିଲି ଯେ ମୁଁ କ'ଣ ଜୁଡ଼ ଏମିତି ଖେଳିକି ଯାଆନ୍ତି ଆସନ୍ତି ରାତିରେ, ମୁଁ ସେ ସବୁବେଳେ ସାର୍ ଦେଖୁଥିଲି। ତା'ପରେ ଦିନେ ସାର୍ ମୋ ସାଙ୍ଗକୁ ପଚାରିଲି, ସେ ଜୁଡ଼ ବିଷୟରେ କହିଲେ ସାର୍, ମୁଁ ଦିନେ ଦେଖିବା ପାଇଁ ଆସିଲି। ସେଇଠି ଏମିତି ବାଡ଼ା ପିଟା ପରି ହେଉଥିଲେ, ମୋତେ ବହୁତ ଖୁସି ଲାଗେ। ମୁଁ ଆଗରୁ ଟିଭିରେ ମଧ୍ୟ ଦେଖିଥିଲି କୁସ୍ତି, କରାଟେ, କମ୍ପୁ, ମୋତେ ଖେଳିବାକୁ ବହୁତ ଇଚ୍ଛା। ଆଉ ମୁଁ ଏମିତି ସୁଯୋଗ ପାଇଲି ଏଠି, ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଜୁଡ଼ରେ ମିଶିବି, ଏସବୁ ମୁଁ ସବୁବେଳେ ଭାବୁଥାଏ। ଆଉ ସାଙ୍ଗକୁ କହୁଥାଏ, ସେ ମୋତେ ନେଇକି ଗଲେ ସାର୍ଙ୍କ ପାଖକୁ। ସାର୍ ମୋତେ କହିଲେ, ତୁ ସବୁଦିନ ଆସିବୁ, ତୁମର ଯଦି ଆଗ୍ରହ ଅଛି ଆଉ ତୁମେ ନିହାତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିପାରିବ, ଏମିତି କହିଲେ ମୁଁ ଆଉ ବହୁତ ଖୁସି ହେଇଗଲି ସାର୍। କିଛି ଦିନ 2-3 ମାସ ହେଲା ସାର୍, ତା'ପରେ ଷ୍ଟେଟ୍ ମିଟ୍ ଆମର ଥିଲା, ମୁଁ ସିଲେକ୍ସନ୍ ପାଇଗଲି। ସେଇଠୁ ମୁଁ ଗଞ୍ଜାମ ଯାଇଥିଲି, ପ୍ରଥମେ ମୁଁ ସେଠି ଗୋଲ୍ଡ ନେଇଥିଲି ଓ ନ୍ୟାସନାଲ୍ ପାଇଁ ମଧ୍ୟ ସିଲେକ୍ସନ୍ ହେଇଥିଲି ଚେନ୍ନାଇ। ସାର୍ ସେକେଣ୍ଡ ଟାଇମ୍ ଯେତେବେଳେ ଯାଇଥିଲି ଷ୍ଟେଟ୍ ସମ୍ବଲପୁର, ସେଇଠି ମଧ୍ୟ ମୋର ଗୋଲ୍ଡ ହେଇଥିଲା ଆଉ ମୁଁ ଆନ୍ଧ୍ରାରେ ସିଲେକ୍ସନ୍ ହେଇଥିଲି। ଏମିତି କରିକି ମୁଁ 5ଟା ଷ୍ଟେଟ୍ ଖେଳିଛି, 2ଟା ନ୍ୟାସନାଲ୍ ଖେଳିଛି, 2ଟା ଗୋଲ୍ଡ ପାଇଛି, 1ଟା ବ୍ରୋଞ୍ଜ ଆଉ 1ଟା ସିଲଭର ପାଇଛି। ପ୍ରଥମେ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେମାନେ ମୋତେ ଜନ୍ମ କରିଛନ୍ତି। ଆଉ ସେକେଣ୍ଡରେ ମୋ ମାଇଁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ମୋତେ ଯଦି ଆଜି କହିନଥାନ୍ତେ କିସ୍ ବିଷୟରେ ମୁଁ ଆସିନଥାନ୍ତି ଏଠି। ଥାରେ ଜୁଡ଼ାସାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଓ ସ୍ପୋର୍ଟସ୍ ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କିଟ୍ କିସ୍ର। ଓ ସାମାନ ସାର୍ଙ୍କୁ ମୋତେ ଧନ୍ୟବାଦ ଦେବାକୁ ଚାହୁଁଛି, ଏଠି ମୋତେ ବହୁତ ସୁଯୋଗ ସୁବିଧା ମିଳୁଛି।